ଆଉଟା ଅଶ୍ୱିନ ମାସରେ ଇନେ ବହୁତ ଭକ୍ତ ଆସନ୍ ଶହ ଶହ ହଜାର ହଜାର ଭକ୍ତ ଆଉ ଭୁଜି ଭାତ ଦୀପ କରିକି ସବୁଆଡ଼େ ପିକନିକ୍ ଫିକନିକ୍ କରିକି ଆସନ୍ ଆର୍ ମାନେ ବହୁତ ମାନେ ଝାରସୁଗୁଡ଼ା ରାଉରକେଲା ବାହାର ବାହାର ସବୁ ଛତିଶଗଡ଼ ଏମ୍ପି ଆଡ଼ୁ ବି ଆସନ୍ ଲୋକ ତା ମୋ ମନସ୍କାମନା ନେଇକିନା ସବୁ ମାଆଙ୍କର ସେନେ ଦୀପ ଜାଲସନ୍ ଯିଏ ବି ଛେଦ ଦେସନ୍ ଦେସନ୍ ନଡ଼ିଆ ମାନସିକ ସବୁ ସିଷ୍ଟମ୍କୁ ଯାଇସନ୍ ଆଉ ବହୁତ ଦିନ ଚାଲିଛେ ଆମର ଯେତେ ଦେଖିଲେ ଏନ୍ତା ଭିଡ଼ ଆର୍ ଆମେ ବି ଆସୁଥିଲୁ ବୁଲି ବୁଲା ପ୍ରାୟ ବି ଆସୁଛୁ ଆର୍ ଆମର ସାଙ୍ଗସାଥିମାନେ ବି ଆସିକି ବୁଝି ବୁଝା କରିକି ଯାଇସନ୍। हलचल।